ପ୍ରତ୍ୟେକ ସମୟରେ ଗୋଟିଏ ରାସ୍ତାରେ ମଧ୍ୟମ ପାଣ୍ଡବ ଅର୍ଜୁନ ଏବଂ ସଖା ଶ୍ରୀକୃଷ୍ଣ ଚାଲି ଚାଲି ଯାଉଥାନ୍ତି। ହଠାତ୍ ଦେଖିଲେ ଗୋଟିଏ ସୁନ୍ଦର ପାଚେରୀ, ଅତି ମନୋରମ ପାଚେରୀ। ତା ଦେହରେ ରଙ୍ଗ କରିବାରେ ବ୍ୟସ୍ତ ଥାନ୍ତି ରଙ୍ଗ ମିସ୍ତ୍ରୀ ଏବଂ ସେ ରାସ୍ତାରେ ଯିଏ ଯାଉଥାନ୍ତି ସେ ରଙ୍ଗ ମିସ୍ତ୍ରୀର ରଙ୍ଗ କାମକୁ ଦେଖି ଭାରି ଖୁସି ଅନୁଭବ କରୁଥାନ୍ତି। ଅର୍ଜୁନ ଏବଂ ଶ୍ରୀକୃଷ୍ଣ ସେଇଠି ଟିକେ ଅଟକି ଗଲେ ଏବଂ ପରସ୍ପରକୁ ମୁହଁ ଚାହାଁଚାହିଁ ହେଲେ। ସେଇଠି ଅର୍ଜୁନ କହିଲେ, ସଖା, ଆପଣ ଏମିତି ଏକ ଶବ୍ଦ ଏ ପାଚେରୀରେ ଲେଖନ୍ତୁ ଯେ ଯିଏ ପଢ଼ିବ ସିଏ ଭାରି ଖୁସି ହେବ। ସଙ୍ଗେ ସଙ୍ଗେ ଶ୍ରୀକୃଷ୍ଣ ରଙ୍ଗମିସ୍ତ୍ରୀ ଠାରୁ ତୁଳି ଆଣି ଲେଖିଦେଲେ, ଏ ସମୟ ବେଶୀ ଦିନ ରହିବ ନାହିଁ। ବାସ୍, ଏଇ କେତୋଟି ଶବ୍ଦ ସମସ୍ତଙ୍କୁ ପରିବର୍ତ୍ତିତ କରିଦେଲା। ଯିଏ ପଢ଼ିଲା ସିଏ ଖୁସି ହେଲା, କାରଣ ତାଙ୍କର ସେ ସମୟ ଦୁର୍ଦିନ ହେଉ ଅବା ସୁଦିନ ହେଉ ବେଶୀ ସମୟ ରହିବ ନାହିଁ। ଖୁସି ତ ଏଇଠି, ତେଣୁ ଆମେ କାହିଁକି ଦୁଃଖ କରିବା? ବିଚାର ଆପଣଙ୍କର। ଜୟ ଜଗନ୍ନାଥ।